ଚଳିତ ଟି 20 ୱାର୍ଲଡ କପ୍ ମିଡିଲ୍ ଫେଜ୍ରେ ଅଛି। ଚାଲନ୍ତୁ ଜାଣିବା କିଏ ପଏଣ୍ଟସ୍ ଟେବୁଲରେ ଟପ୍ରେ ଅଛି ଆଉ କିଏ ବଟମ୍ରେ ଅଛି। ଏହି ଟି 20 ୱାର୍ଲଡ କପ୍ରେ 12ଟି ଟିମ୍କୁ ଦୁଇଟି ଗ୍ରୁପ୍ରେ ଡିଭାଇଡ୍ କରାଯାଇଛି। ଗ୍ରୁପ୍ ୱାନ୍ରେ ଅଛନ୍ତି Australia, New Zealand, England, Ireland, Sri Lanka, Afghanistan. Group ଟୁରେ ଅଛନ୍ତି ଆମର ଇଣ୍ଡିଆ, ପାକିସ୍ତାନ, ସାଉଥ ଆଫ୍ରିକା, ଜିମ୍ବାୱେ, ବାଂଲାଦେଶ, ନେଦରଲ୍ୟାଣ୍ଡ। ଗ୍ରୁପ୍ ୱାନ୍ରେ ଟପ୍ରେ ଅଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ତିନୋଟି ମ୍ୟାଚ୍ ଖେଳି ଦୁଇଟି ଜିତିଛି ଓ ଗୋଟିଏ ମ୍ୟାଚ୍ ବାତିଲ ହୋଇଛି ବର୍ଷା ଯୋଗୁଁ ଓ 5 ପଏଣ୍ଟରେ ଅଛି। ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ଅଛି। ଇଂଲଣ୍ଡ ତିନୋଟି ମ୍ୟାଚ୍ରୁ ଗୋଟେ ଜିତିଛି, ଗୋଟେ ବାତିଲ ହୋଇଛି ଆଉ ଗୋଟେ ହାରିଛି ଆଉ ସେ 3 ପଏଣ୍ଟରେ ଅଛି। ତୃତୀୟରେ ଅଛି ସରପ୍ରାଇଜିଂଲି ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡ ଅଷ୍ଟ୍ରେଲିଆ ଉପରେ ରହିଛି। ଆୟାରଲ୍ୟାଣ୍ଡ ତିନୋଟି ମ୍ୟାଚ୍ରୁ ଗୋଟେ ଜିତିଥିବା ବେଳେ ଗୋଟେ ହାରିଛି ଆଉ ଗୋଟେ ବାତିଲ ହୋଇଛି। ଆୟାରଲ୍ୟାଣ୍ଡ 3 ପଏଣ୍ଟରେ ଅଛି। ଆୟାରଲ୍ୟାଣ୍ଡ ତଳେ ଅଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ତିନୋଟି ମ୍ୟାଚ୍ରୁ ଗୋଟେ ଜିତିଛି, ଗୋଟେ ହାରିଛି ଆଉ ଗୋଟେ ମ୍ୟାଚ୍ ବାତିଲ ହୋଇଛି। ଅଷ୍ଟ୍ରେଲିଆ ବି 3 ପଏଣ୍ଟରେ ଅଛି। ତାପରେ ଅଛି ଶ୍ରୀଲଙ୍କା। ଶ୍ରୀଲଙ୍କା ତିନୋଟି ମ୍ୟାଚ୍ରୁ ଗୋଟିଏ ଜିତିଥିବା ବେଳେ ଦୁଇଟି ମ୍ୟାଚ୍ ହାରିଛି ଆଉ 2 ପଏଣ୍ଟରେ ଅଛି। ଆଉ ଶେଷରେ ଅଛି ଆଫଗାନିସ୍ତାନ। ଆଫଗାନିସ୍ତାନ ତିନୋଟି ମ୍ୟାଚ୍ ଖେଳିଛି, ତିନୋଟିରୁ ଗୋଟିଏ ହାରିଛି ଆଉ ଦୁଇଟି ମ୍ୟାଚ୍ ବାତିଲ ହୋଇଯାଇଛି। ଗ୍ରୁପ୍ ଟୁରେ ଟପ୍ରେ ଅଛି ଇଣ୍ଡିଆ। ଇଣ୍ଡିଆ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଜିତିଛି ଆଉ 4 ପଏଣ୍ଟରେ ଅଛି। ଇଣ୍ଡିଆ ପରେ ଅଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଦୁଇଟି ମ୍ୟାଚ୍ ଖେଳିଛି, ଗୋଟିଏ ଜିତିଥିବା ବେଳେ ଗୋଟେ ବର୍ଷା କାରଣରୁ ବାତିଲ ହୋଇଛି। ଆଉ ସାଉଥ ଆଫ୍ରିକାର ନେଟ୍ ରନ୍ ରେଟ୍ ଏଇ 12ଟି ଟିମ୍ ମଧ୍ୟରୁ ସବୁଠାରୁ ଉପରେ ଅଛି। ତୃତୀୟରେ ଅଛି ଜିମ୍ବାୱେ। ଜିମ୍ବାୱେ ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ଜିତିଥିବା ବେଳେ ଗୋଟିଏ ବର୍ଷା କାରଣରୁ ବାତିଲ ହୋଇଛି। 3 ପଏଣ୍ଟରେ ଅଛି ଜିମ୍ବାୱେ। ଚତୁର୍ଥ ସ୍ଥାନରେ ଅଛି ବାଂଲାଦେଶ। ବାଂଲାଦେଶ ଦୁଇଟି ମ୍ୟାଚ୍ ଖେଳିଛି, ଗୋଟେ ହାରିଛି ଆଉ ଗୋଟେ ଜିତିଛି। ବାଂଲାଦେଶ 2 ପଏଣ୍ଟରେ। ପାକିସ୍ତାନ ଅଛି 5 ନମ୍ବରରେ। ପାକିସ୍ତାନ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ଯାକ ହାରିଛି। ଆଉ ଗ୍ରୁପ୍ ଟୁରେ ଶେଷରେ ଅଛି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ବି ଦୁଇଟି ମ୍ୟାଚ୍ ଖେଳି ଦୁଇଟି ହାରିଛି।